ଯଶସ୍ୱୀ କବି ସ୍ୱର୍ଗତ କମଳାକାନ୍ତ ଲେଙ୍କାଙ୍କ 84ତମ ଜୟନ୍ତୀ ଉତ୍ସବ ସହରର ହୋଟେଲ ଡାଲମା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କମଳାକାନ୍ତ ଲେଙ୍କା ସ୍ମୃତି କମିଟି କମଳାକାନ୍ତାୟ, ଭଦ୍ରକ ସାହିତ୍ୟ ସମାଜ ଓ ସାଂସ୍କୃତିକ ଅନୁଷ୍ଠାନ ଚନ୍ଦ୍ରଭାଗାର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଣେ ଯଶସ୍ୱୀ କବି ଭାବେ ସ୍ୱର୍ଗତ ଲେଙ୍କାଙ୍କ ସାରସ୍ୱତ ସାଧନା ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବାରେ ସହାୟକ ହୋଇପାରିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ମୋ ଅନ୍ତରାତ୍ମାରେ ମୁଁ ତାଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଦିବଂଗତ ଆତ୍ମା ଯେଉଁଠି ତାହାଙ୍କୁ ସେ ଭଲରେ ଥାନ୍ତି, ସେ ପୁଣି କବି ହେଇଥିଲେ। କାରଣ ତାଙ୍କର ଯେଉଁ ଅଭିତୃପ୍ସା ଥିଲା ଏବଂ ତାଙ୍କର ଯେଉଁ ଆକାଂକ୍ଷା ଥିଲା ତାହା ପୂରଣ ହେଇପାରିନଥିଲା, ସେ ନିଶ୍ଚିତ ଆଉଥରେ କେଉଁଠି କବି ଲେଖକ ବା ଜଣେ ସାହିତ୍ୟିକ ହେଇକି ସେ ଜନ୍ମଗ୍ରହଣ କରିଥିବେ, ଏଥିରେ ଥିଲେ ମାତ୍ର ସନ୍ଦେହ। ବହୁତ ସ୍ନେହୀ ଦରଦୀ ମଣିଷ ସେ ଥିଲେ, ଛାତ୍ର ବତ୍ସଳ ମଧ୍ୟ ଥିଲେ। ସେ ପିଲାମାନଙ୍କୁ ଭଲ ଉପଦେଶ ଦଉଥିଲେ, ପିଲାମାନଙ୍କୁ ଭଲ ପାଉଥିଲେ, ସେଇଟା ତାଙ୍କର ଗୋଟେ ମହାନ ଗୁଣ ଥିଲା। ବହୁତ ଶାନ୍ତ ସ୍ୱଭାବର ସେ ଅଧ୍ୟାପକ ଥିଲେ, ଓଡ଼ିଆ ଅଧ୍ୟାପକ। ତାଙ୍କର ପାଠ ଭଲ ତ ସେ ଭଲ, ପିଲାକୁ ପଢ଼େଇବାରେ ତାଙ୍କର କୌଣସି କୁଣ୍ଠା ନଥିଲା। ଯିଏ ଯେତେବେଳେ ଚାହୁଁଥିଲା କୌଣସି ବିଷୟରେ ବୁଝିବା ପାଇଁ ସେ ତାକୁ ହସ ହସ ମୁଖରେ ଖୁସି ମନରେ ତାକୁ ସେ ବୁଝାଉଥିଲେ। ଏକଥା ମୁଁ ଭଲ ଭାବରେ ଉପଲବ୍ଧି କରିଥିଲି। ଆଜି ମଧ୍ୟ ମୁଁ ମନେ ପକାଉଛି ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ। ଗାଳ୍ପିକ ରଜନୀକାନ୍ତ ମହାନ୍ତି, କଥାକାର ରାଧା ବିନୋଦ ନାୟକ, ଗବେଷକ ମଥୁରାନାଥ ହୋତା, କବି ଗୌତମ ଜେନା ପ୍ରମୁଖ ଏଥିରେ ଯୋଗ ଦେଇ ସାରସ୍ୱତ ସାଧନା କ୍ଷେତ୍ରରେ ସ୍ୱର୍ଗତ ଲେଙ୍କାଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଫକୀରମୋହନ ସାହିତ୍ୟ ପରିଷଦର ନବନିର୍ବାଚିତ ସଭାପତି ଡକ୍ଟର ଶିରିଶ ଚନ୍ଦ୍ର ଜେନା, ସମ୍ପାଦକ ଡକ୍ଟର କୁମାର ଗୋପାଳ ଏବଂ ଯୁବ ଉଦ୍ୟୋଗୀ ଅୟନ ସେନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚନ୍ଦ୍ରଭାଗାର ନିର୍ଦ୍ଦେଶକ କବି ଶ୍ରୀଦେବ ଏଥିରେ ସଭାପତିତ୍ୱ କରିଥିବା ବେଳେ କବି ସ୍ୱର୍ଗତ ଲେଙ୍କାଙ୍କ କନିଷ୍ଠ ପୁତ୍ର କବି ସୀତାଂଶୁ ଲେଙ୍କା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗାଳ୍ପିକ ଭୀମପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।